ହାଏ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ବିରିୟାନୀ କରିବୁ। ତ ବିରିୟାନୀ ରେସିପିକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ବିରିୟାନୀ କେମିତି କରୁଛି। ତ ଏଠି ରାଇସ୍ ପକାଇବା ପାଇଁ ପାଣି ମୁଁ ଫାଷ୍ଟ ବଏଲ୍ କରିଛି। ତ ଦେନ୍ ଆ ଦେହରେ ରାଇସ୍, ଚାଉଳ ପଡ଼ିବ। ତ ଚାଉଳ ପଡ଼ି ସାରିଲା ପରେ ଦେନ୍ ମୁଁ ଆପଣଙ୍କୁ ଦେଖେଇବି କେମିତି ଚିକେନଟା ମ୍ୟାରିନେଟ୍ କରିକି ରଖିଦେଇଛି। ତ ଦେନ୍ ମୁଁ ଆପଣଙ୍କୁ ବିରିୟାନୀ ରେସିପି ସେୟାର କରୁଛି। ତ ମୁଁ ଚିକେନକୁ ବି ନେଇ ଆସିଲିଣି। ତ ଚିକେନଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଏଠି ପିଆଜ ଏଠି ଅଛି, ପିଆଜ ଏଠି ଚାରିଜାର ଅଛି। ତ ଇଏ ହେଉଛି ରାଇସ୍। ରାଇସ୍ ତ ଦେଖିଦେଲେ କେମିତି ହେଇଛି। ତ ଆଜି ଆମର ଫାଇନାଲି ବିରିୟାନୀ କରିବାର ନଥିଲା। ତ ହଠାତ୍ ଆମେ ବସିଥିଲୁ, କେମିତି ଗୋଟେ ମାଇଣ୍ଡକୁ ଆସିଗଲା କି ନା, ଯିବା ଚାଲ ବିରିୟାନୀ କରିବା। ତ ଷ୍ଟାର୍ଟ ତ ବିରିୟାନୀ ଗଲୁ, ମାର୍କେଟକୁ ଗଲୁ। ତ ମାର୍କେଟକୁ ଯାଇକି ତ ସାଙ୍ଗେ ସାଙ୍ଗେ ଚିକେନ୍ ଆଣିଲୁ। ଚିକେନ୍ ଆଣିକି ରାଇସ୍ ଆଣିଲୁ, ଆଣିକି ସାଙ୍ଗେ ସାଙ୍ଗେ କରିଲୁ। ତ କ'ଣ କରିବା, ଇଚ୍ଛା ତ ହେଇଛି ନା, ଇଚ୍ଛା ବି ମାରିବା ଭଲ ନୁହଁ। ବିରିୟାନୀ କରି ଖାଇବା। ତ ମୁଁ ଏଠି ଫାଷ୍ଟ ପିଆଜ ଇଏ କରୁଛି। ତ ହେଇସାରିଲା ପରେ ତ ମୁଁ ଚିକେନକୁ ଇଏ କଷିବି। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ବିରିୟାନୀ। ଦେଖନ୍ତୁ, ଆମର ପିଆଜ ବି ହେଇଗଲାଣି। ତ ଏବେ ପିଆଜକୁ ମୁଁ କାଢ଼ିବି, ଦେନ୍ ଆପଣଙ୍କୁ ମୁଁ ଭାତଟା ଦେଖାଉଛି। ତ ଚିକେନ କଷିବା ପାଇଁ ମୁଁ ଏଠି ମସଲାକୁ ଜାରୁଛି। ତ ମସଲା ହେଇସାରିଲା ପରେ ମୁଁ ଚିକେନଟା ପକେଇବି ଏଥିରେ। ତ ଜାଣିନି କ'ଣ ଟେଷ୍ଟ ଥିବ, ଖାଇସାରିଲା ପରେ ଦେନ୍ ଜଣାଯିବ କ'ଣ କେମିତି ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ତ ଦେଖା ତ ଯାଉଛି ଭଲ, ଦେନ୍ ଖାଇଲେ ଜଣା ପଡ଼ିବ ଦେନ୍ କେମିତି ହେଇଛି। ତ ଫାଇନାଲି ଆମେ ବିରିୟାନୀ ଖାଉଛୁ। ଦିଦି, କେମିତି ଲାଗୁଛି ବିରିୟାନୀଟା? ବହୁତ ଭଲ ଲାଗୁଛି। ମାନେ କ'ଣ ଭଲ ହେଇନି ନା କ'ଣ? ନାଇଁ ନାଇଁ, ବହୁତ ବଢିଆ ହେଇଛି। କେମିତି ଲାଗୁଛି ବୋଉ ବିରିୟାନୀଟା? ଭଲ ହେଇଛି ତ? ମାନେ ମୁଁ ଜାଣିପାରେ। ତ ଫାଇନାଲି ମୁଁ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ବି ବିରିୟାନୀ କରିଛି। ତ ସେମାନେ ଯେମିତି କହୁଛନ୍ତି, ମୁଁ ବି ଜାଣିପାରୁନି ସେମାନେ କମେଣ୍ଟ ଦେଉଛନ୍ତି ନା କମ୍ପ୍ଲିମେଣ୍ଟ ଦେଉଛନ୍ତି। ଆଉ ମୋତେ ତ ଭଲ ଲାଗୁଛି ନା। ତ ମୁଁ କରିଛି ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ ତ କରିଛି, ସେଇଟା ସବୁଠୁ ବଡ଼ କଥା। ତ ଫାଇନାଲି ଫ୍ରେଣ୍ଡସ୍, ମୋର ବିରିୟାନୀ ଫିସ୍ଟା କମ୍ପ୍ଲିଟ୍ ହେଲା। ତ ମୁଁ ବି ଏବେ ଖାଇସାରିଲିଣି। ଖାଇସାରି ଏବେ ବହୁତ ଟାୟାର୍ଡ଼ ହେଇଗଲିଣି। ତ ଟାଇମ୍ 12ଟା ପାଖାପାଖି ହେଇଗଲାଣି। ତ ମୁଁ ଚାଲିଲି ଶୋଇବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।